ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ସାଙ୍ଗମାନେ, ମୁଁ ଗୋଟେ କଥା କହିବା ପାଇଁ ଆସିଛି। ସ୍ୱାମୀ, ସ୍ୱାମୀ ଜଣେ ଏମିତି ମଣିଷ, ଯେତେବେଳେ ପାଖରେ ନଥିବେ ନା, ସେତେବେଳେ ଯେତେ ଯିଏ ପାଖରେ ଥିଲେ ବି ବହୁତ ଏକା ଏକା ଲାଗେ। ଆଉ ମୋ ହଜବେଣ୍ଡ ଆଜି ଯାଇଛନ୍ତି ତାଙ୍କ କାମରେ, I mean ଟୁର୍ରେ। ସୋ ସେ ଗଲା ବେଳଠୁ ହିଁ ମୋତେ ବହୁତ ଏକା ଏକା ଫିଲ୍ ହେଉଛି ନା। ମୋତେ କିଛି କରିବା ପାଇଁ ଇଚ୍ଛା ହେଉଛି ନା। ସତରେ ମାନେ ଲୋକମାନେ, ମୁଁ ବୁଝିପାରେନି, ତାଙ୍କ ସ୍ୱାମୀମାନଙ୍କୁ ଛାଡ଼ିକି କେମିତି ଆଉ କାହା ସାଙ୍ଗରେ ପଳାନ୍ତି। ମୋ ସ୍ୱାମୀ କାଲି, ମାନେ ପରଦିନ ରାତିରେ ଯାଇଛନ୍ତି ଟୁର୍ରେ। ସେ 5-6 ଦିନ ପରେ ପ୍ରାୟ ଆସିବେ। କିନ୍ତୁ ସେ ଗଲା ବେଳଠୁ ମୁଁ ଜାଣିନି କାହିଁକି କେଜାଣି, ମୋ ମନ ବହୁତ ଏକା ଏକା ଲାଗୁଛି ମୋତେ। ମୋ ମନ ଭଲ ଲାଗୁନି। ମାନେ ସବୁବେଳେ, ମାନେ କୌଣସି ଗୋଟେ ଜିନିଷ ଖାଇଲା ବେଳକୁ ଭାବୁଛି, ମୋ ବାବୁ ଖାଇଥିବେ କି ନାହିଁ, ମୋ ବାବୁ କ'ଣ କରୁଥିବେ। ସତରେ ସାଙ୍ଗମାନେ, ସ୍ୱାମୀ ଜଣେ, ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀ ମାନେ ଏମିତି ଜଣେ, ଗୋଟେ ସ୍ତ୍ରୀ ସମସ୍ତଙ୍କୁ ଛାଡ଼ିକି ବଞ୍ଚିପାରିବ, କିନ୍ତୁ ତା ସ୍ୱାମୀକି ଛାଡ଼ିକି ବି ସେ ବଞ୍ଚିପାରିବ। ଆଉ ମୁଁ ଜାଣିନି ଆଜିକା ଡେଟ୍ରେ କେମିତି ଏଇ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କୁ ଛାଡ଼ିକି ପଳାଉଛନ୍ତି। ସ୍ୱାମୀ ତ ସ୍ୱାମୀ, ପୁଣି ଛୁଆମାନଙ୍କୁ ଛାଡ଼ିକି ପଳାଉଛନ୍ତି। ମୁଁ ତ ଗୋଟେ ସେକେଣ୍ଡ ବି ମୋ ସ୍ୱାମୀଙ୍କ ବିନା ମୁଁ ବଞ୍ଚିବା ମୋ ପାଇଁ ବହୁତ କଷ୍ଟକର ହେଇପଡ଼ୁଛି। କାହିଁକିନା ମୋ ହଜବେଣ୍ଡ ଗଲେ ପରଦିନ ନାଇଟ୍ରେ, ପରଦିନ ନାଇଟ୍ରେ ଗଲେ। ତ ମୁଁ ଏତେ ମିସ୍ କରୁଛି ତାଙ୍କୁ ନା, କିଛି ଖାଇବା ପାଇଁ ଇଚ୍ଛା ହେଉଛି ନା। ସବୁବେଳେ ମୋ ମାଇଣ୍ଡରେ ପଶିଛି, ମୋ ବାବୁ କ'ଣ କରୁଥିବେ, ସିଏ ଖାଇଛନ୍ତି ତ? ମୁଁ ଖାଇଲା ବେଳକୁ ଭାବୁଛି, ସିଏ ଖାଇଛନ୍ତି ତ? ସତରେ ବାବୁ, ବହୁତ ମିସ୍ କରୁଛି ମୁଁ ତମକୁ, ବହୁତ ମିସ୍ କରୁଛି। ଲଭ୍ you, love you ବାବୁ। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରେୟାର କରୁଛି, ମୁଁ ଭଗବାନଙ୍କୁ ଡାକୁଛି, ମୋ ବାବୁକୁ ସବୁବେଳେ ଭଲରେ ରଖିଥାନ୍ତୁ ଆଉ ଭଲରେ ଭଲରେ ମୋ ପାଖକୁ ଫେରେଇ ଆଣନ୍ତୁ। ଲଭ୍ you ବାବୁ, ଲଭ୍ you.